ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ହେଉଛି ଗତକାଲି 7 ତାରିଖ ଗୁରୁବାରର। ଆଉ ଏହି ଭିଡ଼ିଓଟି ମୁଁ କାଲି ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଆଜି ଆପଣଙ୍କ ପାଇଁ ଅପଲୋଡ଼ କରିଛି। ଏହି ଭିଡ଼ିଓରେ ମୁଁ ଗୁରୁବାରରେ ବାବାଙ୍କ ପାଇଁ କିପରି ମାଳ ତିଆରି କରିଛି ଏବଂ ମୋର ମର୍ଣ୍ଣିଂ ରୁଟିନ୍ ଏବଂ ଆମେ ମାର୍କେଟରୁ ଆଜି କ'ଣ କ'ଣ ପରିବା ଆଣିଛୁ, ତାହା ଦେଖେଇଛି। ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଇଟି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁଇଟିରେ ସ୍ୱାଗତ କରୁଛି। ଏବେ ମର୍ଣ୍ଣିଂର 7ଟା ବାଜିଲାଣି ଏବଂ ମୁଁ ଗାଧେଇ ସାରିକି ଏବେ ଗାର୍ଡ଼ିଆନ୍ ଏରିଆକୁ ଆସିଯାଇଛି ମୋର ପ୍ରାଣାୟାମ କରିବା ପାଇଁ। ଆଉ ସକାଳୁ ଟିକେ ପ୍ରାଣାୟାମ କଲେ ଦେହକୁ ସୁସ୍ଥ ଲାଗେ ଏବଂ ହୋଲ୍ ଡେ ଆକ୍ଟିଭ୍ କରାଏ। ସେଥିପାଇଁ ମୁଁ କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା ଆଉ କିଛିଟା ସୂକ୍ଷ୍ମ ଆସନ କରୁଛି। ଆଉ ଆଜି ଗୁରୁବାର ହେଇଥିବାରୁ ବାବାଙ୍କ ପାଇଁ ଗୋଟିଏ ମାଳ ତିଆରି କରିବି ଏବଂ ଆଜିଠୁ ହିଁ ମୁଁ ସାଇବାବାଙ୍କର, ଶିରିଡ଼ି ସାଇବାବାଙ୍କ ସଚ୍ଚରିତ୍ରର ପାରାୟଣ ଷ୍ଟାର୍ଟ କରୁଛି। ସେଥିପାଇଁ କିଛିଟା ଫୁଲ ମାର୍କେଟରୁ କିଣା ହେଇକି ଆସିଛି ଆଉ କିଛିଟା ଫୁଲ ଆମ ଗାର୍ଡ଼େନରୁ ତୋଳା ହେଇଛି ଏବଂ ମୁଁ ମାଳ ତିଆରି କରୁଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କିପରି ମାଳ ତିଆରି କରିଛି ଏବଂ ତାହା ବାବାଙ୍କୁ ପିନ୍ଧାଇଛି ମଧ୍ୟ। ମୋତେ କମେଣ୍ଟ କରିକି ଜଣାଇବେ ବାବାଙ୍କର ମାଳଟି କିପରି ହୋଇଛି। ଏବେ ମାର୍କେଟରୁ ଆମର ଗୋଟେ ୱିକ୍ର ପରିବା ଆସିଯାଇଛି। ଆଉ ଏହି ପରିବାରେ ବାଇଗଣ ଅଛି, ଫୁଲକୋବି, ଦେଶୀ ଫୁଲକୋବି ଅଛି, ଟମାଟୋ, ଗାଜର, ପିଆଜ ପତ୍ର ଶାଗ, ବିନ୍ସ, ପପିତା, ମୂଳା ଆଉ ଗଣ୍ଠି କୋବି ପ୍ରଭୃତି ଅଣା ହେଇଛି। ଆଉ ଏବେ ମାର୍କେଟରେ ପରିବାର ରେଟ୍ ମଧ୍ୟ ଠିକ୍ଠାକ୍ ଅଛି ଆଉ ସବୁ ପରିବା ଆଭେଲେବଲ୍ ରହୁଛି। ଆଉ ଏବେ ଯେତେ ଭେଜିଟେବୁଲ୍ ଆପଣ ଖାଇପାରିବେ ଏଇ ସିଜନ୍ରେ। ଆଉ ସେଥିପାଇଁ ଆମର ଭେଜିଟେବୁଲ୍ ଅଣା ହେଇଛି। ଆଉ ଆକ୍ଚୁଆଲି ମୁଁ ହେଉଛି ଭେଜିଟେରିଆନ୍। ମୁଁ ଭେଜିଟେବୁଲ୍କୁ ବେଶୀ ପସନ୍ଦ କରେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣଙ୍କର କିଛି ମତାମତ ମୋତେ ଦେବାକୁ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏବଂ ଯଦି ଆପଣ ନୂଆ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏତିକିରେ ରହିଲି। ପୁଣି ଆଉଥରେ ନୂଆ ଏକ ବ୍ଲଗ୍ରେ ଦେଖାହେବା ଏବଂ ମୁଁ ଖୁବ୍ ଶୀଘ୍ର ମୋର କୁକିଂ ରେସିପିର ବ୍ଲଗ୍ ଆଣିବାକୁ ଯାଉଛି। ନମସ୍କାର।